ଏହେଉଛି ଗତ 30 ନଭେମ୍ବର 2022 ର ଭିଜୁଆଲ। ପଦମପୁର ବିଧାନସଭା ନିର୍ବାଚନରେ ଖବର ସଂଗ୍ରହ କରୁଥିବା ବେଳେ ଖୋଦ ପାଇକମାଳ ଥାନା ଭିତରେ ନନ୍ଦିଘୋଷ ଟିଭି ସାମ୍ବାଦିକ ଦେବହରି ବେହେରାଙ୍କୁ ଆକ୍ରମଣ। ସାମିଲ ଥିଲେ ବିଜେପିର 36 ଗଡ଼ି ଗୁଣ୍ଡା। ବିଜେପିର ଗୁଣ୍ଡା ବାହିନୀ ଏହି କାଣ୍ଡ ଘଟାଇଥିଲେ ବି ଆକ୍ରମଣକାରୀଙ୍କ ବିରୋଧରେ ଏଯାଏ ହୋଇନି କାର୍ଯ୍ୟାନୁଷ୍ଠାନ। ଆଉ ଏ ହେଉଛି 3 ଡିସେମ୍ବର 2022 ର ଲୋମଟାଙ୍କୁରା ଭିଜୁଆଲ। ଦେଖନ୍ତୁ କିପରି ଖୁଲମଖୁଲା ଚାଲିଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ। ପଦମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦିଘୋଷ ଟିଭି ସାମ୍ବାଦିକ ରାଜକିଶୋର ବେହେରାଙ୍କ ଉପରେ ଆକ୍ରମଣ କରୁଛନ୍ତି ଗୁଣ୍ଡା ବାହିନୀ। କେବଳ ମାଡ଼ ମାରି ନାହାନ୍ତି, କ୍ୟାମେରାକୁ ତଳେ କଚାଡ଼ି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ସ୍ଥିତି ଏପରି ହେଲା ଯେ ଷ୍ଟ୍ରେଚରରେ ବୁହା ହେଲେ ରାଜକିଶୋର। ପଦମପୁର ବିଧାନସଭା ଉପନିର୍ବାଚନରେ ଧରାପଡ଼ିଛି ବିଜେପିର ମତୁଆଲା ଚରିତ୍ର। ପରାଜୟ ନିଶ୍ଚିତ ଜାଣି ରକ୍ତମୁଖା ହୋଇଯାଇଛି ଗୌରୀଙ୍କ ବାହିନୀ। ୟୁପି ଷ୍ଟାଇଲରେ ଚାଲିଛି ଗୁଣ୍ଡାରାଜ। ଆମେ ଖବର ପାଇଲୁ, ଖବର ପାଇକି ଆସିଲୁ, ଆସିକି ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ବହୁତ ଲୋକ ଗଦା ହେଇଥିଲେ, ପଚାରିଲୁ କୁଆଡ଼େ ଗଲେ ପ୍ରାର୍ଥୀ ଏଠି ଥିଲେ, କହିଲେ ଆଗରେ ଅଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ଗଲାବେଳକୁ ସେ ଦଳ ବଳ ସହିତ ଆସୁଥିଲେ। ଆସିଲାବେଳୁ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି, ପଚାରୁଛି ତାଙ୍କୁ ମୁଁ କ'ଣ ହେଇଛି, କାହିଁକି ଆପଣ ନିର୍ବାଚନ ଆୟୋଗଙ୍କ ନିୟମ ଭାଙ୍ଗୁଛନ୍ତି। ସେତେବେଳେ ସେ ଆସିଲେ ଆସି ମୋତେ ଉତ୍ତର ଦେଉଛନ୍ତି, ତାପରେ ସେ ଉତ୍ତର ଦେବା ସମୟରେ ମୋତେ ପଛପଟରୁ ଠେଲାପେଲା କରୁଛନ୍ତି, ତା ଭିତରେ ବି ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି। ସେହି ସମୟରେ ସେ ଟିକେ ଉତ୍ତ୍ୟକ୍ତ ହେଇକି ଯେଉଁ କଥା କହିବା ଆରମ୍ଭ କଲେ, ଯେ ପ୍ରାର୍ଥୀ ପ୍ରଦୀପ ରହିତି, ସେହି ସମୟରେ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଲେ, ଯେଉଁ ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହେଲେ, ହେଇଯାଏ ମୋତେ ପଛରୁ ଗୁଇଁଠା ମାରିଲେ, ତା'ପରେ କ୍ୟାମେରାଟାକୁ ତଳେ ସେଠି ପିଛି କଚାଡ଼ି ଦେଲେ, ତଳେ ପୁରା ଚୂନା ହେଇଗଲା କ୍ୟାମେରା। ମୁଁ ଦୌଡ଼ିଗଲି କ୍ୟାମେରା ପାଖକୁ, ତା'ପରେ ମଧ୍ୟ ମୋତେ ପଛପଟରୁ ସେଭଳି ମାରୁଥାନ୍ତି। ଗତକାଲି ଅପରାହ୍ନ 4ଟାରେ ନିର୍ବାଚନ ପ୍ରଚାର ଶେଷ ଲାଗି ଜିଲ୍ଲାପାଳ କରିଥିଲେ ଘୋଷଣା। ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ଆରମ୍ଭ କରିଥିଲା ଫ୍ଲାଗ୍ ମାର୍ଚ୍ଚ, ହେଲେ ନିୟମକୁ ଭାଙ୍ଗିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ। ପଦମପୁର ବ୍ଲକ ବରିହାପାଲିରେ ସନ୍ଧ୍ୟା ଯାଏଁ ଅନ୍ଧାରୀ ବିଜେ କରି ଚଳାଇଥିଲେ ପ୍ରଚାର। ବେଆଇନ କାର୍ଯ୍ୟକଳାପର ଦୃଶ୍ୟ କ୍ୟାମେରା ଫ୍ରେମ୍ରେ ଧରିବା ବେଳେ ନନ୍ଦିଘୋଷ ଟିମ୍ ଉପରେ ଆରମ୍ଭ ହୋଇଥିଲା ସୁଚିନ୍ତିତ ଆକ୍ରମଣ। ସାମ୍ବାଦିକ ରାଜକିଶୋର ଓ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ଉପରେ ବିଜେପି କର୍ମୀ କରିଥିଲେ ଆକ୍ରମଣ। ଏହାକୁ ନେଇ ରାଜ୍ୟରେ ସାମ୍ବାଦିକ ମହଲରେ କରାଯାଇଛି ତୀବ୍ର ପ୍ରତିବାଦ। ତେଣେ ଗତକାଲିର ଆକ୍ରମଣ ଘଟଣାରେ ଏସ୍ପି କହିଥିଲେ ଦୁର୍ବୃତ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଇମିଡିଏଟ୍ ଆକ୍ସନ୍ ହବ, ଏଫ୍ଆଇଆର୍ ରେଜିଷ୍ଟର ହବ, ଇମିଡିଏଟ୍ ଆକ୍ସନ୍। ସାର୍ ମୋତେ ଯେତେବେଳେ ମାଡ଼ ହେଇଥିଲା ସେତେବେଳେ ତ ସିସିଟିଭି ଫୁଟେଜ୍ ମଧ୍ୟ ଏପର୍ଯ୍ୟନ୍ତ ଆସୁନ ଥିଲା ସାର୍, ଏପର୍ଯ୍ୟନ୍ତ ଆମେ ଆଇଏସ୍କି ବାରମ୍ବାର ମାଗୁଛୁ, ସେ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ୍ ଦେଲାନି, କୌଣସି ଲୋକଙ୍କୁ ଧରିପାରିଲେନି ସାର୍। ଇମିଡିଏଟ୍ଲି କାର୍ଯ୍ୟାନୁଷ୍ଠାନ ନିଆଯିବ, ଠିକ୍ ସାର୍। ଏଇ ଘଟଣା କେମିତି ସାର୍ ଦେଖିବେ ଆପଣ? ଇମିଡିଏଟ୍ଲି ଏଫ୍ଆଇଆର୍ ରେଜିଷ୍ଟର ଦେଖି କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେପି ପ୍ରାର୍ଥୀ ସିଏ କ'ଣ ନିର୍ବାଚନ ପ୍ରଚାର ସମୟ ସରିବା ପରେ 2 ଘଣ୍ଟା ଖଣ୍ଡେ ପରେ ସିଏ ସେଠି ପ୍ରଚାର କରୁଥିଲେ। ଗୋଟେ ସଂସଦୀୟ ଗଣତନ୍ତ୍ର, ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଏଇଟା ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରୁନି, ଏବଂ ଏଇଟା ନିହାତି ବେନିୟମ କାର୍ଯ୍ୟ। ନନ୍ଦିଘୋଷ ଟିଭିର ଯିଏ ଗଣମାଧ୍ୟମର ସାମ୍ବାଦିକ ଯାଇଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବାର ଅଭିଯୋଗ ଯେଉଁଟା ହେଇଛି, ସେଇଟା ନିହାତି ଯାହାକୁ କହନ୍ତି ଏଇଟା ଚତୁର୍ଥ ସ୍ତମ୍ଭ ଉପରେ ଗୋଟେ ଆକ୍ରମଣ। ଏଗୁଡ଼ାକ ଠିକ୍ କାର୍ଯ୍ୟ ନୁହେଁ, ଏବଂ ନିନ୍ଦା କରିବାକୁ ଭାଷା ନାହିଁ। କଣ୍ଡେମ୍ କରାଯିବା ଉଚିତ, ଭୀଷଣ ଭାବେ ଏଇଟା ହେବା ଉଚିତ ନୁହେଁ। ସାମ୍ବାଦିକମାନେ ତାଙ୍କର ରୋଲ୍ ପ୍ଲେ କରୁଛନ୍ତି, ସେ ତାଙ୍କ କାମ କରୁଛନ୍ତି, ଆପଣମାନେ ତାଙ୍କୁ ବାଡ଼େଇବାକୁ କିଏ, କାହିଁ ବାଡ଼େଇବେ ତାଙ୍କୁ? ଆଉ ମୋର ଆଇ ହାଭ୍ ଏ ଫିଲିଂ ଯେ ସେଇଟା ହାୟର୍ଡ ଗୁନ୍ସ, ମାନେ ହାୟର କରିକି ଅଣାଯାଇଛି କିଛି ଗୁଣ୍ଡାଙ୍କୁ ଏଇସବୁ କାମ କରିବା ପାଇଁ, ଯାହା ଜଣାପଡ଼ୁଛି। ପୂର୍ବରୁ GST ରେଡ୍ ବେଳେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିଲେ ବିଜେପି ନେତା ଓ କର୍ମୀ। ମହିଳା ଅଧିକାରୀଙ୍କ ଉପରେ ବି ହୋଇଥିଲା ଆକ୍ରମଣ, ଅଶାଳୀନ ଭାଷାରେ କରିଥିଲେ ଗାଳି ଗୁଲଜ। ରିପୋର୍ଟ, ନନ୍ଦିଘୋଷ ଟିଭି।